Welcome to your education ଚ୍ୟାନେଲ୍ରେ ଆପଣମାନଙ୍କୁ। ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ଦିନ ହେଉଛି ମାର୍ଚ୍ଚ। ଏଠାରେ କୁହାଯାଇଛି କି ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ଦିନ ବୋଲି କୁହାଯାଇଛି ଏବଂ 8 ତାରିଖ ଦିନ ମହିଳା ଦିବସରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ମିଳିବ ସମସ୍ତଙ୍କୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟେ ଏଠାରେ ସୂଚନା ଦେଇଛନ୍ତି, ଏଠାରେ ମୋଟ 1 କୋଟି 4 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ତିନିଟି ପର୍ଯ୍ୟାୟରେ 80,46,000 ମହିଳାଙ୍କୁ ଟଙ୍କା ମିଳିସାରିଲାଣି ଏବଂ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କୁ ବି ଏହା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେ ନେଇ ସେମାନେ ବାକି ଯେଉଁ ସମସ୍ୟା ଅଛି ବା ଯେଉଁମାନଙ୍କର ସମସ୍ୟା ଗୁଡ଼ିକ ଅଛି, ତାହାକୁ ସରଞ୍ଜାମ କରିବା ପାଇଁ ସେ ବ୍ଲକକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟେ ଏଠାରେ କୁହାଯାଇଛି କି ଏଠାରେ କୁହାଯାଇଛି କି 22% ସମସ୍ୟା ସମାଧାନ ହୋଇସାରିଲାଣି ଏବଂ ଅଧିକାଂଶ ଏଠାରେ ଆଧାର କାର୍ଡ଼ ଲିଙ୍କ ଓ ଆଧାର କାର୍ଡ଼ ସହ ରେସନ କାର୍ଡ଼ ମେଳ ଖାଉନି, ସେଥିପାଇଁ ସେମାନଙ୍କୁ ଠିକ୍ କରିବା ପାଇଁ କହିଛନ୍ତି। ଏବଂ ଏଠାରେ କହିଛନ୍ତି ସେ କି ସମସ୍ତଙ୍କୁ ଟଙ୍କା ମିଳିବ ବା ପଇସା ମିଳିବ, ସେମାନେ ଅଯଥାରେ ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ ବୋଲି ବି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟେ କହିଛନ୍ତି, ଏଥିରେ ମାର୍ଚ୍ଚ ବେଳକୁ ଯାହାକୁ 20 ବର୍ଷ ହୋଇଛି, ତାଙ୍କୁ ଯେତେବେଳେ 21 ବର୍ଷ ହେବ, ସେ ବି ଏହି ଯୋଜନାରେ ପଞ୍ଜୀକରଣ କଲେ ତାଙ୍କୁ ଟଙ୍କା ମିଳିବ ବୋଲି ଏହା କହିଛନ୍ତି। ଏହାଛଡ଼ା ସେ ଆଉ ଗୋଟେ କହିଛନ୍ତି କି ମାଲକାନଗିରିରେ 1711 ଜଣ ହିତାଧିକାରୀଙ୍କ ମଧ୍ୟରୁ ସେଠାରେ 572 ଜଣ ପାଇଛନ୍ତି ଓ ବାକି ଅନ୍ୟମାନେ ପାଇନାହାନ୍ତି। ଏ ଖବର ନେଇ ସେ କହି ତଦନ୍ତ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଠାରେ ଆଉ ଗୋଟେ କହିଛନ୍ତି କି ଏଠାରେ ମାନେ ଆବଶ୍ୟକ ସ୍ଥଳେ ତହସିଲଦାରଙ୍କଠୁ ନେଇ ସିଡିପିଓ ବା ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତରେ ଥିବା ବ୍ୟାଙ୍କ ମିତ୍ରମାନେ ଏ ଦିଗରେ ସମସ୍ତଙ୍କୁ ସହଯୋଗ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।